ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିନ ପାଇଁ ବଡ଼ଦିନ ଅବସରରେ ବାଲେଶ୍ୱର ସହର ହୋଇଉଠିଛି ଉତ୍ସବ ମୁଖର। ସହରର କ୍ୟାଥଲିକ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହ୍ୟାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥଲିକ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ କାଉନସିଲର କାର୍ତ୍ତିକ ସାହୁ ଅତିଥି ଭାବେ ଯୋଗଦେଇ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ପବିତ୍ର ଖ୍ରୀଷ୍ଟମାସ ଓ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ରୋମାନ କାଥଲିକ ଡାଇସିସର ବିଶପ ଭର୍ଗସ ଥଟାମକରା ଏଥିରେ କେକ୍ କାଟିବା ସହ ବଡ଼ଦିନ ପାଳନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଖ୍ରୀଷ୍ଟମାସ ପର୍ବ ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରାର ସନ୍ଦେଶ ପ୍ରଚାର କରିଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ସର୍ବପ୍ରଥମେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଖ୍ରୀଷ୍ଟମାସ ବୋଲି କହିଲେ ଆପଣମାନେ ସମସ୍ତେ ଜାଣୁଛନ୍ତି ଯୀଶୁଙ୍କର ଜନ୍ମଦିନ। ଯୀଶୁ ଆସିଲେ ସ୍ନେହର ବାର୍ତ୍ତା ଧରି। ଯୀଶୁ ଆମ କହନ୍ତି ସମସ୍ତେ ଉଚ୍ଚ ନୀଚ କିଛି ଭିନ୍ନ ନଥାଇକିରି ସମସ୍ତେ ଈଶ୍ୱରଙ୍କର ପୁଅ ଝିଅମାନେ। ଆମର ପଡ଼ୋଶୀ ଲୋକମାନଙ୍କୁ ସମସ୍ତଙ୍କୁ ନିଜ ପରି ଦେଖି ସମସ୍ତଙ୍କୁ ସ୍ନେହ ପ୍ରେମ କରିବାର ଅଛି ବୋଲି ଆମକୁ ଶିକ୍ଷା ଦେଲେ। ଈଶ୍ୱର ଆମକୁ ଶିକ୍ଷା ଦେଲେ, ଈଶ୍ୱର ଆମକୁ ପ୍ରେମ କରନ୍ତି, ସେହିପରି ଆମେ ମଧ୍ୟ ପରସ୍ପରକୁ ସ୍ନେହ କରି ରହିଲେ ଆମର ହୃଦୟରେ ଶାନ୍ତି ରହିବ, ଆମର ପରିବାରରେ ଶାନ୍ତି ରହିବ, ଆମର ସମାଜରେ ଶାନ୍ତି ରହିବ। ତେଣୁକରି ଏହି ମେସେଜ ଏକା ମୁଁ ସମସ୍ତଙ୍କୁ ଦେବାକୁ ମୋତେ ଇଚ୍ଛା କରୁଛି। ଏ ଖ୍ରୀଷ୍ଟମାସ ଦିନରେ ଆମେ ଯୀଶୁ ଆମକୁ ଦେଇଥିବା ସେଇ ଶିକ୍ଷା ଅନୁସାରେ ପରସ୍ପରକୁ ସ୍ନେହ କରି, ପ୍ରେମ କରି, ସେବା କରି ଆଗେ ଯିବା। ସମସ୍ତେ ନିଜ ପାଇଁ କେବଳ ଚିନ୍ତା ନ କରି ମୁଁ ଅନ୍ୟମାନଙ୍କ ପାଇଁ ମୁଁ କ'ଣ କରିପାରିବି, ମୋର କଷ୍ଟ ପାଇବା, ଦୁଃଖ ପାଇବା, ସେ ଲୋକମାନଙ୍କୁ, ମୋର ପଡ଼ୋଶୀ ଲୋକମାନଙ୍କୁ, ଦୁଃଖ ଅବସ୍ଥାରେ ଥିବା ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି, ସେମାନଙ୍କ ପାଇଁ କିଛି ଦେଲା ବେଳକୁ ଯୀଶୁ ଆମକୁ କହିଲେ ମୋର ଏହି ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଯାହା କିଛି ତୁମେ କରୁଛ ତାହା ମୋ ପାଇଁ ହିଁ ତୁମେ କରୁଛ ବୋଲି ଆମକୁ ଶିକ୍ଷା ଦେଲେ। ତେଣୁକରି ଏହି ବଡ଼ ଦିନରେ ସବୁ ସମସ୍ତ ଲୋକମାନେ, ପ୍ରତ୍ୟେକ ଭାବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଚିନ୍ତା କରନ୍ତି, କିପରି ଯୀଶୁଙ୍କୁ ଗ୍ରହଣ କରିପାରିବି ଆମ ହୃଦୟକୁ, ଆମ ଘରକୁ। ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ କେବଳ ଏହି ସେଲିବ୍ରେସନ ପାଇଁ, ଆମେ ଫୁଲ ହଉ, ଡେକୋରେସନ ହଉ, ନହେଲେ ଏଇ ଯୀଶୁଙ୍କର ମୂର୍ତ୍ତି କେବଳ ନୁହେଁ, ଜୀବନ୍ତ ଯୀଶୁ, ଜୀବନ୍ତ ଯୀଶୁ ରହୁଛି ଆମ ଭାଇ ଭଉଣୀ ମାନଙ୍କର ଭିତରେ। ସେ କଷ୍ଟ ପଡ଼ିବ ଭାଇ ଭଉଣୀ ଭିତରେ, ସେମାନଙ୍କୁ ପାଇଁ ଆମେ ଅଳ୍ପ ଟିକେ ଚିନ୍ତା କଲା ବେଳେ, ସ୍ନେହ କଲା ବେଳେ, ସେମାନଙ୍କୁ ଗ୍ରହଣ କଲା ବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ। ସେତେବେଳେ ଯୀଶୁ ଖୁସିରେ ଆମ ସହିତ, ଆମ ହୃଦୟରେ, ଆମ ସମାଜରେ ରହିବ। ତେଣୁକରି ଆଉ ଥରେ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ମେରି ଖ୍ରୀଷ୍ଟମାସ। ଯୀଶୁଙ୍କର ସ୍ନେହ, ଶାନ୍ତି, ପ୍ରେମ ସମସ୍ତଙ୍କର ହୃଦୟରେ ଓ ଆମର ସମାଜରେ ରହୁ। ଜୟ ଯୀଶୁ, ଜୟ ହିନ୍ଦ। କାଥଲିକ ଚର୍ଚ୍ଚର ମୁଖ୍ୟ ପୁରୋହିତ ଫାଦର ସାଜି ଜୋସେଫ ଏଥିରେ ଯୋଗଦେଇ ଖ୍ରୀଷ୍ଟିଆନ ମାନେ ଏକ ମାସ ପୂର୍ବରୁ ଆଧ୍ୟାତ୍ମିକ ପ୍ରାର୍ଥନା ଓ ଦିବ୍ୟ ଯଜ୍ଞ ବଳି ସମର୍ପଣ କରି ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ତାହା ବଡ଼ଦିନରେ ସମାପ୍ତ ହୋଇଥାଏ ବୋଲି କହିଥିଲେ। ଆକ୍ଚୁଆଲି ବଡ଼ଦିନର ପ୍ରସ୍ତୁତି କେବଳ ଆଜି ଆରମ୍ଭ ହୋଇନାହିଁ, ଏହା ଡିସେମ୍ବର 1 ତାରିଖରୁ ଆରମ୍ଭ ହୁଏ। ଦୀର୍ଘ 25 ଦିନ ଆମ୍ଭେମାନେ ସେଥି ନିମନ୍ତେ ପ୍ରସ୍ତୁତ ହେଉ ଆଧ୍ୟାତ୍ମିକ ଭାବରେ ଏବଂ ପ୍ରଭୁଙ୍କର ସେହି ମାନେ ପରିପୂର୍ଣ୍ଣତା ପହଞ୍ଚୁଛି ବଡ଼ଦିନ ଯେତେବେଳେ ଆମ୍ଭେମାନେ ପାଳନ କରିବା। ଏବଂ ପ୍ରତିବର୍ଷ ପରି ମୁଁ ଆଶା କରୁଅଛି ଆମର ବାଲେଶ୍ୱରବାସୀମାନେ ଆମର ଗିର୍ଜା ପ୍ରାଙ୍ଗଣକୁ ଆସିବେ ପରିଦର୍ଶନ କରିବା ପାଇଁ ଏବଂ ଯୀଶୁଙ୍କର ଆଶୀର୍ବାଦ ଗ୍ରହଣ କରିବେ। କିନ୍ତୁ ବଡ଼ଦିନ ହେଲା ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ, ଆମ ମଣ୍ଡଳୀମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ମହାନ ଦିନ। କାହିଁକିନା ଆମର ପୂଜ୍ୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଉପଲକ୍ଷେ ଏ ବଡ଼ଦିନ ଉତ୍ସବ ସାରା ବିଶ୍ୱରେ ଆମେମାନେ ମାନୁଛୁ। ଆଉ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପର୍ବକୁ ଆମର ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଆମେ ଆନନ୍ଦ ପୁରା ପାଳନ କରୁ। ଏଇ ଯେଉଁ ନଭେମ୍ବର, ଏଇ ଯେଉଁ ଡିସେମ୍ବର 23 ତାରିଖରେ ଆମେ ଏହାର ଶୁଭାରମ୍ଭ ଦେବା ପାଇଁ এই ବଡ଼ଦିନ welcome Christmas ceremony ବାବୁ ତାକୁ ପ୍ରୋଗ୍ରାମକୁ ଆମେ ସେଲିବ୍ରେସନ୍ କରୁ ଏବଂ ଗୋଟେ ବାଇକ୍ ଶୋଭାଯାତ୍ରା ଏଥିପାଇଁ ବାହାରେ ଏ ସାରା ବାଲେଶ୍ୱରବାସୀଙ୍କୁ ଏ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆମେ ଏ ବାଇକ୍ ଶୋଭାଯାତ୍ରାଟା ସହର ପରିକ୍ରମା କରୁ। ଏବଂ ମୁଁ ଆପଣମାନଙ୍କୁ ଗଣମାଧ୍ୟମ ଦ୍ୱାରା ଆମ ବାଲେଶ୍ୱରର ପ୍ରତ୍ୟେକ ଗୁରୁଜନ ଏବଂ ଭାଇ ଭଉଣୀଙ୍କୁ ଏ ବଡ଼ଦିନ ପର୍ବ ଉପଲକ୍ଷେ କ୍ୟାଥୋଲିକ ଧର୍ମମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମରେ ସାମୂହିକ କୋରାଲ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ କ୍ୟାଥୋଲିକ ଚର୍ଚ୍ଚ ପରିସରରୁ ଖ୍ରୀଷ୍ଟଧର୍ମୀ ଯୁବକ ଯୁବତୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସହରବାସୀଙ୍କୁ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ବଡ଼ଦିନ ପାଳନ ପାଇଁ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ 24 ତାରିଖ ମଧ୍ୟରାତ୍ରିରେ ବାଲେଶ୍ୱର କ୍ୟାଥୋଲିକ ଚର୍ଚ୍ଚରେ ବିଶେଷ ପ୍ରାର୍ଥନା ବିଧି ସମ୍ପାଦନ ହେବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଫାଦର ଜର୍ଜ, ଫାଦର ଜୋସେଫ, ସିଲୁ ସାହା, ଡୋରାରାଣୀ ବି, ସୁଦୀପ ଗମ୍ସ, ଅଜୟ ଦାସ, ସୁଦୀପ୍ତ ପିଟର, ସଞ୍ଜୟ ସାହା, ରୂପା ବଟଲର, ସୁନିତା ସାହା, ସଂଯୁକ୍ତା ଜୋସେଫ, ପାପା ବୀର, ରାଖୀ ଜମ୍ସ, ବିଶ୍ୱଜିତ ସାହା, ରାଜା ସାହା, ରାଜୁ ସିଂ, ସାଗର ଦାସ, ଜେମ୍ସ ଜୋସେଫ ପ୍ରମୁଖଙ୍କ ସମେତ ଷ୍ଟାର କ୍ଲବର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।